ଛାତ୍ରଛାତ୍ରୀମାନଙ୍କୁ ରାଜନୀତି ଠିକ୍ କି? ଆମର ପୂର୍ବ ସରକାର 2018 ମସିହାରୁ କଲେଜ ନିର୍ବାଚନ ବନ୍ଦ କରିଦେଲେ, କିନ୍ତୁ ରାଜନୀତି ହେବା ଦ୍ୱାରା କଲେଜର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଓ କଲେଜର ଗୋଟିଏ ଛାତ୍ରଛାତ୍ରୀ ଯେତେବେଳେ ଆସେ, ସେ କଲେଜ ନିର୍ବାଚନ ହେଉଛି ଗୋଟେ ପ୍ରଥମ ପାହାଚ, ଯାହାଦ୍ୱାରା ସେ ନିର୍ବାଚନ କ'ଣ, ନିର୍ବାଚନର ଗତିବିଧି କ'ଣ ଓ ଏହାଦ୍ୱାରା କଲେଜର କ'ଣ ସମସ୍ୟା ରହୁଛି, ଛାତ୍ରଛାତ୍ରୀମାନଙ୍କ ସମସ୍ୟା ରହୁଛି, ଏଇ ସମସ୍ତ ବିଷୟରେ ସିଏ ଜ୍ଞାନ ଆହରଣ କରିପାରେ। ସେଥିପାଇଁ ମୁଁ କହିବି କଲେଜ ନିର୍ବାଚନ ନିତ୍ୟାନ୍ତ ଭାବେ ଜରୁରୀ ଓ ଏହାକୁ ମୋହନ ସରକାର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଓ ବହୁତ ଶୀଘ୍ର ଏ ଉପରେ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମରେ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ଆପଣ ଯେତେବେଳେ କଲେଜ ଟାଇମ୍ରେ ଯେଉଁ ରାଜନୀତି କରୁଥିଲେ, ଆପଣ ଏ ଯେଉଁ ରାଜନୀତି ଉପରେ ପ୍ରେରଣା କିଏ ଦେଇଥିଲେ ଆପଣଙ୍କୁ? ଦେଖନ୍ତୁ, ମୁଁ କଲେଜ ଯେତେବେଳେ ଉଚ୍ଚଶିକ୍ଷା ନିମନ୍ତେ ଆସିଥିଲି, ସେତେବେଳେ ମୁଁ ଭାବିନଥିଲି ମୁଁ କଲେଜରେ ଯିବି, ମୁଁ ନିର୍ବାଚନରେ ଅଂଶଗ୍ରହଣ କରିବି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ରାଜନୀତିରେ ଆସିଲି, ସବୁଠୁ ପ୍ରଥମେ ମୁଁ ଏହାର ଶ୍ରେୟ ଦେବି ମୋର ସାଙ୍ଗସାଥିମାନଙ୍କୁ। ମୋର ସାଙ୍ଗ ମୋର ନିର୍ବାଚନ କରି ନିର୍ବାଚନରେ ଅଂଶଗ୍ରହଣ କରିବା କିମ୍ବା ରାଜନୀତି କରିବାରେ କୌଣସି ଇଚ୍ଛା ନଥିଲା, କିନ୍ତୁ ଆମେ ଦେଖିଲୁ ଆମ କଲେଜର ଉନ୍ନତି ହେବାର ଅଛି, ଆମର ସାଙ୍ଗସାଥିମାନଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି ତା'ର ସମାଧାନ ହେବାର ଅଛି। ସେଥିପାଇଁ ଆମେ ରାଜନୀତିରେ ଆସିଲୁ ଓ ଏହାର ସମାଧାନ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଲୁ। ଆମେ କେବଳ ରାଜନୀତି ନାହିଁ, କଲେଜରେ ଆମେ ମାନେ ବିଭିନ୍ନ ବୃକ୍ଷରୋପଣରୁ ହେଉ, ସ୍ୱଚ୍ଛ ଭାରତ ହେଉ ଓ ନିର୍ଭୟା କେସ୍ ସେତେବେଳେ ଥିଲା ତା'ର କ୍ୟାଣ୍ଡେଲ୍ ମାର୍ଚ୍ଚ ହେଉ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ଆମେ ସଂଶ୍ଳିଷ୍ଟ ରହିଲୁ।